ଆଜିକାଲି ଝିଅର ଅଦ୍ଭୁତ କରାମତି ଦେଖି Oh ଆମେ no! ବି ଆଶ୍ଚର୍ଯ୍ୟ। ସେଇଟା କ'ଣ, ଭିଡ଼ିଓରେ ଆଗକୁ ଦେଖନ୍ତୁ। ରୋଷେଇ ସାରି ବସିଛି ଯେ ବସିଛି, ସ୍ୱାମୀ ଚୁଟି କାଟିବାକୁ ଯାଇଛନ୍ତି ଯେ ଆମର ଏପଟେ ଭୋକରେ ପେଟ ମୋଡ଼ି ଯାଉଛି। କିଛି ନ ପାଇ ଦୁଇ ଚାରିଟା ନଡ଼ିଆ ଫାଳକୁ ଚୋବେଇଲୁ। ତାପରେ ବାବୁଙ୍କ ଆଗମନରୁ ଭାତଟି ଖିଆଗଲା। ସନ୍ଧ୍ୟା ସମୟରେ ପାଖରେ ଗୋଟିଏ ଚିଡ଼ିଆଖାନାକୁ ଗଲୁ। ମାତ୍ର ଚିଡ଼ିଆଖାନା ବନ୍ଦ ଥିବାରୁ ପାଖ ପାର୍କରେ ଝିଅ ସହ ପ୍ରଜାପତି ବେଶ ଧାରଣ କରି ବସିଗଲି ଝିଅକୁ ଘର ତିଆରି ଜୁସ୍ ପିଏଇବାକୁ। ଏଇଠି ଦେଖନ୍ତୁ ଝିଅର ପଟେଇବା ଗୁଣ। ଏଠାକାର ଭାଷା ମୋତେ ତ ଜଣା ନାହିଁ, ଝିଅ ବା କ'ଣ ଜାଣିବ? ମାତ୍ର ଭାବର ଆଦାନ ପ୍ରଦାନ କରି ଧୀରେ ଧୀରେ ଗୋଟିଏ ଛୋଟ ଝିଅକୁ ସାଙ୍ଗ ବନେଇ ଦେଲା। ସାଙ୍ଗ ମେଳ ଏତେ ବଢ଼ିଗଲା ଯେ ଆମକୁ ବାଧ୍ୟ ହୋଇ ତା ଘର ଲୋକଙ୍କ ସହ ବନ୍ଧୁ ମିଳନ କରିବାକୁ ପଡ଼ିଲା। ତାପରେ ମୋତେ ଭୋକ ଲାଗିବାରୁ ସ୍ୱାମୀ ମୋର ଗୁପଚୁପ୍ ସାଙ୍ଗକୁ 12 ବଜା ଧରି ଆସିଲେ। ଆଉ ମୁଁ ଗଣେଶ ପୂଜାର ପୂର୍ବ ପ୍ରସ୍ତୁତିକୁ ରାସ୍ତାରେ ଆସୁ ଆସୁ ଦୁଇ ନୟନରେ ଦେଖିଲି। ଆଉ ଏ ହେଉଛି ମୋ ସ୍ୱାମୀ ପଢ଼ୁଥିବା ମେଡିକାଲ କଲେଜ। ଘରେ ଆସି ପଖାଳକୁ ଆଇଁଷ ठीक ଟିକେ है। ଖାଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।